ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ରେସିପି କରିମି। ତ ମୁଁ ତ ଜାଣେନି, ୟୁଟ୍ୟୁବ୍ ଦେଖିକି ଆଉ ବଡ଼ମାନଙ୍କ ପାଖରୁ ପଚାରିକି ଶିଖିଛି। ତ ପିଠା, ପିଠା କାହାକୁ ବା ଭଲ ନ ଲାଗେ? ଆମକୁ ବି ଭଲ ଲାଗେ, କିନ୍ତୁ ମୁଁ କରିପାରେନି ପିଠା। ପୁଅ ବହୁତ ଭଲ ପାଏ ପିଠା ଖାଇବା ପାଇଁ। ତ ଏ ଖଳି ଧରା ପିଠା ମୋତେ ଟୋଟାଲି ହିଁ ଆସେନି। ପଚାରି ପୁଚରାକି କରିଦିଏ। ତ ଆଜି କହିଲା ଯେ ତାଳ ପିଠା ଖାଇବ ବୋଲି। ସମସ୍ତଙ୍କ ଘର ହେଉଛି, ତାର ବି ତ ମନ ହେଉଛି ନା ଖାଇବା ପାଇଁ। କହିଲା, "ବୋଉ, ମୋ ପାଇଁ ପିଠା କର, ମୁଁ ଖାଇବି।" ତ ଘରେ ତ ଚାଉଳ ନଥିଲା, ସେଇଥିପାଇଁ ମୁଁ କ'ଣ କଲି ନା ସୁଜି ଆଣା କରେଇଲି। ସୁଜି ଆଣିଲା ପରେ ତାଳମଣ୍ଡ ଆଗରୁ ବାହାର କରିକି ରଖିଥିଲି। ରଖିକି ତାଳମଣ୍ଡ ତାକୁ କରେଇରେ ଭଲ ଭାବରେ ଫୁଟେଇ ଦେଲି। ଫୁଟେଇକି ଚିନି ଦେଇଦେଲି। ଦେଲା ପରେ ସୁଜି ଦେଲି। ସୁଜିକୁ ଏପଟ ସେପଟ ଘାଣ୍ଟିଲି। ଦେଖିବେ ସାଙ୍ଗମାନେ, କରେଇରେ ଯେତେବେଳେ ନ ଲାଗିବ ଖଳିଟା, ଜାଣିବେ ଯେ ଖଳିଟା ସିଝି ଯାଇଛି ବୋଲି। ତ ମୁଁ ବି ସେମିତି କଲି। ତ ସେମିତି କଲା ପରେ ଖଳିଟା ବି ସିଝିଗଲା। ତାପରେ ତାକୁ ବାହାର କରି ଆଣିକି ତାକୁ ଗୋଲ ସାଇଜ୍, କାକରା ସାଇଜ୍ର କଲି। କଲା ପରେ ତାକୁ ତେଲ ପକେଇକି ଛାଣିଲି। ଦେଖିପାରୁଥିବେ କେତେ ସୁନ୍ଦର ପିଠାଟା ଫୁଲୁଛି। ମୁଁ କହିଲି ହେବନି ନା ଆସ, ଦେଖିଲାକୁ ବହୁତ ଭଲ ଭାବରେ ବି ହେଲା। ପିଠା ଯେତିକି ବି ସବୁ କରିଥିଲି, ତାକୁ ସବୁ ଛାଣିଲି। ଦେଖୁ ତ କେତେ ସୁନ୍ଦର ଫୁଲୁଛି, ଦେଖିଲା ବେଳକୁ ବି ଖୁସି ଲାଗୁଛି। ଖାଇଲେ ତାପରେ ଜାଣିବା କେମିତି ହେଇଛି। ତ ଏମିତି ଯେତିକି ବି ଥିଲା ସବୁ ଛାଣିଦେଲି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ ନିହାତି ଥରେ ଏମିତି ବନେଇକି ଖାଇବେ। ଜୟ ଜଗନ୍ନାଥ।